ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ବିଜୁଳି କାର୍ଯ୍ୟକୁ ତାଲା ପକାଇ ପାରିଲା। କରଞ୍ଜିଆ ଟାଟା ପାୱାର କାର୍ଯ୍ୟାଳୟକୁ ଘେରାଉ କଲେ ଏକାଧିକ ଗାଁର ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚିଲେ କରଞ୍ଜିଆ ଏସ୍ଡିପିଓ ଥାନାଧିକାରୀ। ତେବେ ଲୋକଙ୍କ ଅସନ୍ତୋଷକୁ ଦେଖି କରଞ୍ଜିଆ ଟାଟା ପାୱାର କାର୍ଯ୍ୟାଳୟର ସମସ୍ତ ଅଧିକାରୀ କର୍ମଚାରୀ ଅଫିସ୍ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି, ଫଳରେ ଲୋକଙ୍କ ଅଭିଯୋଗ ଅନୁଯାୟୀ କୌଣସି ପ୍ରତିକ୍ରିୟା ମିଳିପାରିବ। ଅନ୍ୟପଟେ ଯେପର୍ଯ୍ୟନ୍ତ ଗାଁରେ ବିଜୁଳି ସଂଯୋଗ ନହୋଇଛି ସେପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଛାଡ଼ି ଜିଆଙ୍କୁ ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଅସନ୍ତୁଷ୍ଟ ଗ୍ରାମବାସୀ। ତେବେ ଏହି ଘେରାଉରେ ସାରଙ୍ଗଗଡ଼, ବଡ଼ଦେଉଳି, କେରେକେରା, ଚିତ୍ରପୋଷି ଭଳି ଚାରୋଟି ପଞ୍ଚାୟତର ପାଖାପାଖି ସାତଟି ଗାଁର ଲୋକେ ସାମିଲ ହୋଇଛନ୍ତି। ବିଶେଷକରି ଭଅଁରା, ପିଙ୍ଗୁ, ଭୋଦୁବେଡ଼ା, ସାରଙ୍ଗଗଡ଼, ଅସରବଣି, ଚିତ୍ରପୋଷି, ପାହାଡ଼ଭଙ୍ଗା ଆଦି ଗାଁରେ ଏହି ସମସ୍ୟା ପାଖାପାଖି 15 ଦିନ ହେବ ଜାରି ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବା ବିଡ଼ମ୍ବନାର ବିଷୟ ହେଉଛି, ସମସ୍ୟା ସଂକ୍ରାନ୍ତରେ ବାରମ୍ବାର କରଞ୍ଜିଆସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ତଥା ଅଧିକାରୀଙ୍କୁ ସମ୍ପର୍କ କରିଥିଲେ ବି କୌଣସି ସମାଧାନ ନ କରିବା ହିଁ ଲୋକଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ଏଠାରେ ସୂଚନା ଦେବୁ କି ପାଖାପାଖି 2 ଘଣ୍ଟା ଧରି ଏହି ଘେରାଉ ଜାରି ରହିଥିଲେ ବି ସମାଧାନର କୌଣସି ବାଟ ବାହାରିପାରେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।